ଉପରେ ଚାଳ ଛପର, ତଳକୁ ରହିଛି ଜରିପାଲ, ବାଉଁଶ ଭାରାରେ ଛିଡ଼ା ହୋଇଛି ପୁରା ଘର। ଏହିଭଳି ଦୟନୀୟ ଅବସ୍ଥାରେ ମାଟି ଘରେ ବସବାସ କରୁଛନ୍ତି ଏହି ପରିବାର। ପତ୍ନୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ବୁଧୁରଣାଙ୍କ ସଂସାର। ନା ତାଙ୍କର ଘର ଡିହ ଅଛି, ନା ଜମି ପଟା। କୁମ୍ଭାର କାମ କରି ଯେତିକି ରୋଜଗାର ହୁଏ ସେତିକିରେ ଛୁଆପିଲା ପତ୍ନୀଙ୍କୁ ନେଇ ସେ ଚଳନ୍ତି। ଘର ଖଣ୍ଡିଏ ପାଇଁ ଅନେକ ଥର ପଞ୍ଚାୟତକୁ ଦୌଡ଼ିଛନ୍ତି, ହେଲେ ଆବାସ ଯୋଜନାରେ ବାସଗୃହଟିଏ ତାଙ୍କ ପାଇଁ ଦିବାସ୍ୱପ୍ନ ପାଲଟିଛି। ଭାଗ୍ୟକୁ ଆଦରି ଦୀର୍ଘ 17 ବର୍ଷ ହେଲା ଏହି ଘରେ ବିତୁଛି ଜୀବନ। ଏହି ହାଣ୍ଡି ବିକ୍ରି କରିକି ମୁଁ ମଞ୍ଜୁରି କରିକି ଚଳୁଛି ଆଉ। ଜମିବାଡ଼ି ଅଛି? ନାହିଁ ଆଜ୍ଞା, ଭୂମିହୀନ ଲୋକ। ଆଉ ଏ ଘର ଯେ ନାହିଁ ପାଇ କେବେ ପଞ୍ଚାୟତରେ କହିଛ? ଆଜ୍ଞା, କୁହାହେଇଥିଲା ଯେ, ଆଉ ସେ ତ ଆସବାସ ଭଜନ କେବେ ଆସୁନାହିଁ। କାହାକୁ କାହାକୁ କହିଥିଲ? ସେ ସରପଞ୍ଚକୁ ବି କୁହାହେଇଥିଲା, ଆଉ ସେ ପିଏଲଡବ୍ଲୁ ଏରା ସବୁ କୁହାଯାଇ ସବୁ ଆସବାସ ଭଜନ କେବେ ଆସୁନି ଘର। ଗରିବ ଅସହାୟଙ୍କୁ ଆବାସ ଯୋଗାଇ ଦେବାକୁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ଯୋଜନା। ଥିଲା ବାଲାଙ୍କୁ ଡବଲ ମିଳୁଥିବା ବେଳେ ନଥିଲା ବାଲାଙ୍କୁ କେବଳ ମିଳୁଛି ପ୍ରତିଶ୍ରୁତି। କ'ଣ ବୁଧୁରଣା ସରକାରୀ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି କି? ସେପଟେ ଏନେଇ ପ୍ରଶାସନ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେତେ ଫର୍ମ ନେଇକିରି କେତେ ଫର୍ମ ପକେଇଛୁ, ସରପଞ୍ଚଟେ ପକେଇଛୁ, ପଞ୍ଚାୟତରେ ବି ପକେଇଛୁ, ୱାର୍ଡ ମେମ୍ବରକୁ ବି କହିଛୁ, କେତେ ହେରା କହିକିରି ସବୁ ବୋଲୁଛି, ଆଇବୁ ଆଇବ କେବେ ଆସୁନି, ଲିଷ୍ଟରେ ଆଇଲା ନା ବୋଲି ଦେଉଛି ଦେଖିଲା ଉଚୁ ଛାଡ଼ା, ଆଉ ସରପଞ୍ଚ ତ କେବେ ଶୁଣୁନି। ଆମକୁ ଆଜ୍ଞା ଘର ଖଣ୍ଡେ ଦେଲେ ସରକାର, ଆମେ ସୁଖରେ ରହିତୁ ଯେଉଁ 5ଟା ଯାକ ପରିବାର, ବୋଲେ ଛୁଆପିଲା ଧରି ସାଥିରେ ରହିତୁ, ରାତି ପାହାନ୍ତି ବର୍ଷାଡ଼େ ହେଲେ ବଡ଼ା ହଇରାଣ ପାଉଛୁ, ବୋଲେ ସରକାରରୁ କେତେ ଲୋକ ଜମି ବାଡ଼ି ଯାର ଥାଇକିରି ଘର ଦ୍ୱାର ପାଉଛି, ତା ଆମେ ତ କିଛି ନାହିଁ। ଗ୍ରାମାଞ୍ଚଳରେ ଗରିବ ପରିବାରଙ୍କୁ ସରକାର ବାସଗୃହ ଯୋଜନାରେ ଘର ଯୋଗାଇ ଦେବାର ନିୟମ ଥିଲେ ମଧ୍ୟ, ନାକ୍ଟିଦୋଲ ବ୍ଲକ ଅନ୍ତର୍ଗତ ସାହେବି ଗ୍ରାମ ପଞ୍ଚାୟତରେ ଏମିତି ପରିବାର ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ବାସଗୃହ ଯୋଜନାରେ ଘର ଖଣ୍ଡେ ମଧ୍ୟ ପାଇପାରିନାହାନ୍ତି। ଦେଖିବାକୁ ରହିଲା କେତେଦିନ ଲାଗୁଛି ସରକାରଙ୍କ ଯୋଜନାରେ ସେମାନେ ଘର ପାଇବା ପାଇଁ। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।